ଗାଈର ଲାଞ୍ଜରେ ଥିବା ଚୁଟିକୁ ପିନ୍ଧିଲେ କ'ଣ ହୁଏ? ସବୁ ଦୁଃଖ ହେବ ଦୂର ଏବଂ ଏକ ମାସରେ ହୋଇଯିବେ କୋଟିପତି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଗୋମାତାଙ୍କ ପୁଚ୍ଛ ପିନ୍ଧିଲେ କ'ଣ ଲାଭ ହୋଇଥାଏ, ସେହି ବିଷୟରେ କହିବୁ। ଗୋମାତାଙ୍କ ପୁଚ୍ଛକୁ ଛୁଇଁବା ଦ୍ୱାରା ସମସ୍ତ ପାପର ନାଶ ହୋଇଥାଏ। ଗୋମାତାଙ୍କ ଦେହରେ ସବୁ ଦେବାଦେବୀଙ୍କ ବାସ ହୋଇଥାଏ ଏବଂ ଗୋମାତାଙ୍କ କ୍ଷୀରକୁ ଅମୃତ ମାନାଯାଏ। ବେଦ ପୁରାଣ ଅନୁଯାୟୀ ଗୋମାତାଙ୍କ ପୁଚ୍ଛରେ ହନୁମାନଙ୍କ ବାସ ହୋଇଥାଏ। ନଜର ଦୋଷ ଥିଲେ ଗୋମାତାଙ୍କ ପୁଚ୍ଛକୁ ଆଣି ଝାଡ଼ିଲେ ତାହା ଠିକ୍ ହୋଇଥାଏ। ଜୀବନରେ ଦୁଃଖ ଦୁର୍ଦ୍ଦଶା ଚାଲିଥିଲେ ଗୋମାତାଙ୍କ ପୁଚ୍ଛକୁ ଧାରଣ କରିବା ଉଚିତ। ଏହା ଦ୍ୱାରା ଜୀବନରୁ ଦୁଃଖ ଏବଂ ଦୁର୍ଭାଗ୍ୟ ଦୂର ହୋଇଯାଏ। ଅକାଳ ମୃତ୍ୟୁ ଦୋଷ ଥିଲେ ଗୋମାତାଙ୍କ ପୁଚ୍ଛର କିଛି ଚୁଟି ନେଇ ଧାରଣ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଗୋମାତାଙ୍କୁ ଘାସ ଖୁଆଇଲେ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ ଜୀବନର ସବୁ ସମସ୍ୟା ଦୂର ହୋଇଯାଇଥାଏ। ମଙ୍ଗଳ ଦୋଷ ସହିତ ବିବାହରେ ବିଳମ୍ବ ହେଉଥିଲେ ଗୋମାତାଙ୍କ ପୁଚ୍ଛର କିଛି ଚୁଟି ନେଇ ଧାରଣ କରନ୍ତୁ। ଏହା ବ୍ୟତୀତ ରକ୍ତ ସମ୍ବନ୍ଧୀୟ କିଛି ରୋଗ ଥିଲେ ମଧ୍ୟ ଏହି ଉପାୟ କରିପାରିବେ। ଆପଣ ଧଳା ରଙ୍ଗର ଗାଈର ପୁଚ୍ଛକୁ ଧାରଣ କରିପାରିବେ। ଏହାକୁ ମଙ୍ଗଳବାର ଦିନ ଏକ ତମ୍ବା ତାବିଜରେ କିଛି ପୁଚ୍ଛ ସହିତ 5ଟି ତୁଳସୀ ପତ୍ର ଏବଂ ସିନ୍ଦୁର ସହିତ ଧାରଣ କରନ୍ତୁ। ଏହା ଦ୍ୱାରା ଆପଣଙ୍କ ଜୀବନର କୌଣସି ବି ସମସ୍ୟା ଦୂର ହୋଇଯିବ। ଗୋମାତାଙ୍କ ସେବା କରିବା ମଧ୍ୟ ନିର୍ଦ୍ଦିଷ୍ଟ ନିୟମ ରହିଛି। ଗୋମାତାଙ୍କ ଠାରୁ ମିଳୁଥିବା ପଞ୍ଚଗବ୍ୟ ଅତ୍ୟନ୍ତ ମୂଲ୍ୟବାନ ଅଟେ ଏବଂ ଗୋବରରୁ ବେଲ ଗଛର ଉତ୍ପତ୍ତି ହୋଇଥିଲା। ଏହାକୁ ଶ୍ରୀଗଛ ମଧ୍ୟ କୁହାଯାଏ ଏବଂ ସେଥିରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଗାଈର ଦର୍ଶନ ମାତ୍ରେ ହଜାର ପାପ ନଷ୍ଟ ହୋଇଯାଏ। ତେଣୁ ଏହି ନିଷ୍ପାପ ଗୋମାତାଙ୍କ ଉପରେ କେବେ ପ୍ରହାର କରିବା ଉଚିତ ନୁହେଁ। ଯେଉଁ ସ୍ତ୍ରୀ ରୋଷେଇ ଘରେ ତିଆରି ହୋଇଥିବା ପ୍ରଥମ ରୋଟିକୁ ଗୋମାତାଙ୍କୁ ଦେଇଥାଏ, ସେହି ସ୍ତ୍ରୀ ଉପରେ ସବୁ ଦେବାଦେବୀଙ୍କ କୃପା ବର୍ଷି ହୋଇଥାଏ ଏବଂ ସେ ସର୍ବଦା ସୁହାଗିନୀ ରହିଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଗୋମାତାଙ୍କ ସେବା କରିଥାଏ, ସେହି ଘରକୁ କେବେ ଦୁଃଖ ସଙ୍କଟ ଆସିନଥାଏ। କଳା ରଙ୍ଗର ଗାଈ ଘରେ ଥିଲେ ଶନିବାର ଦିନ ରୋଟି ଖୁଆନ୍ତୁ। ଏହା ଦ୍ୱାରା ଶନି ଦଶା ଥିଲେ ତାହା ଦୂର ହୋଇଯିବ। ଗୋମୂତ୍ର ଅତ୍ୟନ୍ତ ଉପଯୋଗୀ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ଗୋମୂତ୍ରକୁ ଘରେ କିମ୍ବା ବାହାରେ ସିଞ୍ଚନ କଲେ ବାତାବରଣ ଶୁଦ୍ଧ ହୋଇଥାଏ। ସେଥିପାଇଁ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ଗୋମୂତ୍ରକୁ ସିଞ୍ଚନ କରାଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳର ପ୍ରଥମ ରୋଟିକୁ ଧଳା ଗାଈକୁ ଖୁଆଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ବୁଧ ଗ୍ରହ ଦୁର୍ବଳ ଥିଲେ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖୁଆନ୍ତୁ। ବୃହସ୍ପତି ଦୁର୍ବଳ ଥିଲେ ଗୁରୁବାର ଦିନ ରୋଟି ଉପରେ ଗୁଡ଼ ରଖି ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଗୋମାତାଙ୍କ ଠାରୁ ମିଳୁଥିବା ପଞ୍ଚଗବ୍ୟ ଅତ୍ୟନ୍ତ ଭଲ ହୋଇଥାଏ ଏବଂ ତାହା ଶରୀର ପାଇଁ ଭଲ ହେବା ସହିତ ପାପ ନାଶକ ହୋଇଥାଏ। ପ୍ରତ୍ୟେକ ସ୍ତ୍ରୀ ଘରେ ଗାଈ ପାଇଁ ଗୋଟିଏ ରୋଟି ନିଶ୍ଚୟ ବନାଇବା ଉଚିତ। ଏହା ଦ୍ୱାରା ସବୁ ଦେବାଦେବୀଙ୍କ ଆଶୀର୍ବାଦ ଘର ଉପରେ ରହିଥାଏ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।